ହରେ କୃଷ୍ଣ ବନ୍ଧୁଗଣ, ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଛି ଗୋଟେ ଅଫିସିଆଲ କାମରେ। ବୋଧେ ସେଇଥିଲାଗି ମୋତେ ଏ ନ୍ୟୁଜ୍ଟି ବେଶୀ ଦେଖାଗଲା। ଆମର ପଶ୍ଚିମ ଓଡ଼ିଶାର ଜଣେ କୀର୍ତ୍ତନ କଳାକାର ଇତିଶ୍ରୀ ବୋଲି, ମୁଁ ତାକୁ ବହୁତ ପସନ୍ଦ କରେ, ତା'ର ଫଲୋ କରେ। ଭଜନ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, ଜଗନ୍ନାଥ ଭଜନ ଖାସ କରିକି। ମୁଁ ତାଙ୍କର ଯେତେ ସବୁ ଜଗନ୍ନାଥ ଭଜନ, ତାକୁ ସବୁ ଦେଖେ। ତ ମୁଁ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଛି, ବୋଧେ ଲୋକେସନ୍ ବେସ୍ରେ ୟୁଟ୍ୟୁବ୍ ଆଉ ବୋଧେ ମୋତେ ରେକମେଣ୍ଡ କଲା ଅନେକ ଗୁଡ଼ିଏ ଭିଡ଼ିଓ, ଯେଉଁଥିରୁ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କୌଣସି ଗୋଟେ କିଛି ସେକେଣ୍ଡର ଗୋଟେ ଖରାପ ଭିଡ଼ିଓଟା ଭାଇରାଲ୍ ହେଇଛି। ଆଣ୍ଡ ତାପରେ ଡିଟେଲ୍ ଯେତେବେଳେ ମୁଁ ଦେଖିବାକୁ, ଜାଣିବାକୁ ଚାହିଁଲି, ତା'ର କୌଣସି ସତ୍ୟତା ନାହିଁ। ସେଇଟା ସତ କି ମିଛ, ଏଆଇ ଦ୍ୱାରା ଡେଭଲପ୍ ହେଇଛି କି ଡିପ୍ ଫେକ୍ ଦ୍ୱାରା କରାଯାଇଛି, କିଛି ପ୍ରମାଣ ନାହିଁ। କିନ୍ତୁ ଏତେ ଦୁଃଖ ଲାଗିଲା କି ପଶ୍ଚିମ ଓଡ଼ିଶାର ଯେତେ ସବୁ ବ୍ଲଗର୍, ୟୁଟ୍ୟୁବର୍, ଇନଷ୍ଟାଗ୍ରାମର, ଯେଉଁ ସବୁ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ମଧ୍ୟ, ସେମାନେ ୟାକୁ ଭାଇରାଲ୍ କରୁଛନ୍ତି। ଦେଖ ଭାଇ, ତୁମେ ଜାଣିନ ସତ କେଉଁଟା, ମିଛ କେଉଁଟା। ଗୋଟେ ଭଗବାନଙ୍କର ସେବା କରୁଥିବା, ନିଜର କୀର୍ତ୍ତନ ଭଜନ ମାଧ୍ୟମରେ ଭଗବାନଙ୍କର ସେବା କରୁଥିବା ଗୋଟେ ଛୋଟ ଝିଅର ଯଦି କୌଣସି ଭିଡ଼ିଓ କେଉଁଠି ଦେଖାଯାଉଛି, ତାକୁ ରିପୋର୍ଟ କରିବା, ତାକୁ ସତ ନା ମିଛ ଆଇଡେଣ୍ଟିଫାଏ କରିବା ଛାଡ଼ିକି ଏମିତି ତାକୁ ଭାଇରାଲ୍ କରିବା ମୋତେ ଠିକ୍ ଲାଗିଲାନି। ଯଦି ମୁଁ ପୂର୍ବ ଓଡ଼ିଶାରେ ହେଲେ ହିଁ ପଶ୍ଚିମ ଓଡ଼ିଶାକେ ମୋର ବହୁତ ରେସପେକ୍ଟ ଥାଏ ଆଉ ମୁଁ ବି ସଦାବେଳେ କୋଶଲ ମୁଭମେଣ୍ଟକୁ ସପୋର୍ଟ କରେ, ହାଇକୋର୍ଟ ବେଞ୍ଚ ପାଇଁ ସପୋର୍ଟ କରେ। ବଟ୍ ମୋତେ ଏଇ ଜିନିଷରେ ମୁଁ ସପୋର୍ଟ କରିପାରୁନି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଗୋଟେ ମାନେ ଜଣେ ଭକ୍ତ, ଗୋଟେ ଦାସୀ, ଭଗବାନଙ୍କର ଦାସୀ, ଭଗବାନଙ୍କର ଭକ୍ତ ବୋଲି ସେ କୀର୍ତ୍ତନ କରୁଛି, ତା'ର ଗୋଟେ ଯଦି କୌଣସି ଭୁଲ ହେଇଛି, ସେ ଭୁଲ କରିଛନ୍ତି କିମ୍ବା ଏଇଟା ବନାଯାଇଛି ତାଙ୍କୁ ଏମିତି, ସେ ହସ୍ପିଟାଲରେ ବର୍ତ୍ତମାନ ଆଡ଼ମିଟ୍ ହେଇଗଲେଣି। ଜାଣିନାହାନ୍ତି ସତ୍ୟତା କ'ଣ, କିନ୍ତୁ ଭାଇରାଲ୍ କରୁଛନ୍ତି। ଏତିକି ରିକ୍ୱେଷ୍ଟ କରିବି ଯେ ଦୟାକରି ଏଭଳି ଭିଡ଼ିଓକୁ ପ୍ରମୋଟ୍ କରନ୍ତୁ ନାହିଁ। ଆଟଲିଷ୍ଟ ଯେଉଁମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର, ଆଟଲିଷ୍ଟ କମ୍ ସେ କମ୍ ଏତିକି କର ନାହିଁ ପ୍ଲିଜ୍। ଧନ୍ୟବାଦ।